ଆଜି ଗୋଟେ କଥା କହିବି। ଏଇଟା ମୋତେ ମୁଁ କାହାକୁ ପଚାରିବି ପଚାରିବି ବୋଲି ପଚାରି ପାରୁନାହିଁ। ସେଥିପାଇଁ ମୁଁ ଏଇଠି ପଚାରିଲେ, ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ କେଉଁଟା ଠିକ୍, କେଉଁଟା ଭୁଲ ମୋତେ କହିପାରିବେ। ଆଜି ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କରିଥିଲା, ମୋ ବେଷ୍ଟ ଫ୍ରେଣ୍ଡ। ସେ ଗୋଟେ ପିଲାକୁ ବହୁତ ଭଲ ପାଉଥିଲା। ସେ ପିଲା ବି ତାକୁ ବହୁତ ଭଲ ପାଉଥିଲା, କୁହେ। ମୋତେ ବି କହିଛି ସେ ପିଲା, ମୁଁ ତୁମ ସାଙ୍ଗକୁ ବହୁତ ଭଲ ପାଉଛି। ଆଉ ମୋ ସାଙ୍ଗ ବି ତାକୁ ବହୁତ ଭଲ ପାଉଥିଲା। ଏଇଟା ମୁଁ ବି ଜାଣିଛି, ମୋ ସାଙ୍ଗ ତାକୁ ବହୁତ ଭଲ ପାଉଥିଲା। ତା ପାଇଁ ତାଙ୍କ ଘରେ ବହୁତ ମାଡ଼ ବି ଖାଇଛି, ଗାଳି ବି ଶୁଣିଛି। ହଁ, ତାପରେ ବି ସେ ପିଲା କୁହେ, ମୁଁ ତୋତେ ବହୁତ ଭଲ ପାଉଛି, ମୁଁ ତୋତେ ବାହା ହେବି। ମୋତେ ବି ସେ କହିଥିଲା ମୁଁ ତାକୁ ବାହା ହେବି ବୋଲି। ଆଉ ଆଜି ମୋ ସାଙ୍ଗ ମୋତେ ଫୋନ୍ କରିକି କହୁଛି, ଏ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ କ'ଣ କହ? କହିଲା, ସେ ପିଲା ମୋତେ ଏଇନାକେ ଫୋନ୍ କରିକି କହୁଛି, ଆଉ ତୁ ମୋତେ ଠକିଦେଲୁ, ତୁ ଆଉ କାହାକୁ ବାହା ହେଇଗଲୁ। ଆଉ ବିଶ୍ୱାସ କର, ମୁଁ ମୋ ସାଙ୍ଗର ଯେତେବେଳେ ବାହାଘର ଠିକ୍ ହେଲା ନା, ଯେତେବେଳେ ତାକୁ ଦେଖିତେ ଆସିଲେ, ସେତେବେଳେ ସେ ତାକୁ ବହୁତ କାନ୍ଦିକି କହିଛି, ଏମିତି ବି ମୋ ଘର ଲୋକ ମୋତେ ବାହାଘର ଠିକ୍ କଲେଣି ଆଉ ମୋତେ ଆସିକି ତୁ ନେଇଯା। ସେ ତାକୁ ସବୁବେଳେ କୁହେ, ରହ, ଆଉ 6 ମାସ ୱେଟ୍ କର, ଆଉ ବର୍ଷେ ୱେଟ୍ କର, ମୁଁ ତୋତେ ଯାଇକି ନେଇ ଆସିମି। ଏମିତି ସବୁବେଳେ ତାକୁ କୁହେ। ସିଏ ବି ମାନେ କ'ଣ, ଏମିତି ବର୍ଷେ 6 ମାସ ଅପେକ୍ଷା କରି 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 6 ବର୍ଷ ଗୋଟେ ଝିଅ ୱେଟ୍ କଲାଣି। ବାପା ମା' କେତେ ଦିନ ଗୋଟେ ଝିଅଟିକୁ ରଖିବେ? ଆପଣମାନେ ବି କୁହନ୍ତୁ, କେତେ ଦିନ ସେ ଗୋଟେ ଝିଅ ଗୋଟେ ବାପ ଘରେ ରହିବ? ଆଉ ସେ ଝିଅର ବାହାଘର ଠିକ୍ କରିଦେଲେ ତାଙ୍କ ଘର ଲୋକ। ମୋ ସାଙ୍ଗ ବାହା ବି ହେଇଗଲା। ଯେଉଁଦିନ ମୋ ସାଙ୍ଗର ରିଙ୍ଗ ସେରିମନି ହେଲା, ସେଦିନ ମୋ ସାଙ୍ଗ ଫଟୋ ମୋ ସହିତ ନିଜେ ରଖିନଥିଲା, ତା ସାଙ୍ଗ କିଏ ଫଟୋ ଉଠେଇକି ସେ ଷ୍ଟାଟସ୍ ରଖିଥିଲା। ସେ ପିଲା ଦେଖିଥିଲା। ଦେଖି ତାପରେ ଯାଇକି ସେ ବିଶ୍ୱାସ କଲା ଯେ ହଁ, ତା'ର ବାହାଘର ହେବ। ତା ଆଗରୁ ସେ ତାକୁ ଯେତେ ଥର କୁହେ, ତା ଗୋଡ଼ ବି ମାନେ ଧରିଛି, ତୁ ମୋତେ ନେଇଯା, ଆମ ଘର ଲୋକ ବାହାଘର ଠିକ୍ କରିଛନ୍ତି। ସେତେବେଳେ ସେ କ'ଣ କହେ ତାକୁ, ରହ ଆଉ କିଛି ଦିନ, ତୁମ ଘର ଲୋକ କହିଲେ ବୋଲି କ'ଣ ବାହାଘର କରିଦେବେ? ଏମିତି କୁହେ। ଆଉ ତାପରେ ଯେତେବେଳେ ସେ ଝିଅର ରିଙ୍ଗ ସେରିମନି ହେଲା, ତାପରେ ଦେଖିଲା, ଜାଣିଲା, ତାପରେ ବି ସେ କିଛି ବି କହିଲାନି। ଏମିତି ବି ଫୋନ୍ କରିକି ନହେଲେ କହିଥାନ୍ତା ନା କ'ଣ? ବାହାଘର ଦିନ ମୋ ସାମ୍ନାରେ ବି ସେ ତାକୁ ବହୁତ ଥର ଫୋନ୍ କରିଛି, ଏମିତି ବି ଭିଡ଼ିଓ କଲ୍ ବି କରିଛି, କିନ୍ତୁ ସେ ପିଲା ସେ ରିସିଭ୍ କରିନାହିଁ। ହେଲା, ତାପରେ ସେ ଯେଉଁ ତାର ଗୋଟେ ଝିଅର ଉପାୟ କ'ଣ? ତାପରେ ସେ ବାହା ବି ହେଇଗଲା। ବାହା ହେଲା ପରେ ସେ ଏଇନାକେ ଫୋନ୍ କରିକି ତାକୁ କହୁଛି, ତୁ ଠକିଦେଲୁ, ତୁ ମୋତେ ଭଲ ପାଉନଥିଲୁ, ତୁ ଇଏ କରୁନଥିଲୁ। ଝିଅମାନେ ସବୁ ସେମିତି। ଝିଅମାନେ କ'ଣ ସେମିତି ଭଲ ପାଇବା ବୁଝିବେନି, ଫିଲିଙ୍ଗସ୍ ବୁଝିବେନି? ପୁଅମାନେ ସବୁ ବହୁତ ଭଲ। ମୁଁ ଠିକ୍ କହିଲି କି ଭୁଲ କହିଲି, ସୁନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ସେ ଠିକ୍ କରିଛି।